ଗାଡ଼ିରୁ ଓହ୍ଲାଉ ଓହ୍ଲାଉ କରିଦେଲେ ଗୁଳି ବର୍ଷା। ଢାବା ମାଲିକ ଓ ସହଯୋଗୀଙ୍କୁ ଫାୟାରିଂ କରି ଫେରାର। କଳା ପଲ୍ସରରେ ଆସି ରଚିଲେ ଜଘନ୍ୟ ହତ୍ୟାକାଣ୍ଡ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଲଦା ଗ୍ରାମରେ ଖେଳି ଯାଇଛି ଚାଞ୍ଚଲ୍ୟ। ଢାବା ମାଲିକଙ୍କୁ ଗୁଳି କରି କୁଆଡ଼େ ଛୁ ହୋଇଯାଇଛନ୍ତି ଦୁର୍ବୃତ୍ତ। ରବିବାର ସନ୍ଧ୍ୟାରେ ଘରେ ଥିବା ସମୟରେ ହିଁ ଢାବା ମାଲିକ ରମେଶ ସାତମ୍ବା ଓ ସହଯୋଗୀଙ୍କୁ ଆତର୍କିତ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଏକ ପର୍ବର ଫାଇଦା ଉଠାଇ ଦୁଇ ଦୁର୍ବୃତ୍ତ ପ୍ରଥମେ କଳା ପଲ୍ସର ଗାଡ଼ିରେ ରମେଶଙ୍କ ଘରେ ପହଞ୍ଚିଥିଲେ। ଢାବା ମାଲିକ ରମେଶ ଚାତମ୍ବାଙ୍କ ସହ କିଛି ସମୟ ଯୁକ୍ତିତର୍କ କରିବା ପରେ ପ୍ୟାଣ୍ଟରେ ଲୁଚାଇ ରଖିଥିବା ବନ୍ଧୁକ ବାହାର କଲେ ଓ ଚଳାଇଥିଲେ ଗୁଳି। ଚାରି ରାଉଣ୍ଡ ଗୁଳି ଚଳାଇବା ପରେ କେହି କିଛି ଦେଖିବା ପୂର୍ବରୁ ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ଗୁଳିମାଡ଼ରେ ଢାବା ମାଲିକଙ୍କ ସମେତ ଜଣେ ସହଯୋଗୀଙ୍କୁ ମଧ୍ୟ ଗୁଳି ଲାଗିଛି। ରମେଶଙ୍କୁ ମେଡିକାଲ ନେବା ପରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସହଯୋଗୀ ରାମପୂର୍ତ୍ତିଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କି କୁଜୁଛ ରେ ବାବୁ, ଆଉ ସଫଲ ବି ନାଇଁନି, ବାତ ବି ନାଇଁନି, ଆଉ ଆମର ପରବ ହଉଥିଲେ ଆମେ ବନ୍ଦ କରିଦେଇଥୁ, ସେତିବେଳେ ତ ମାରିଦେଲେ, ଆଉ ତାପରେ ଗଠକି କରି ଆସିଲା ଏଟକେ, ଆମେ ଏଇଠି ନି ଥାଉ, ସେଇଠୁ ଗଠକି କରି ଆସିଲା ବେଳେ ଏମା ଗୋ ଗୁଳି ମାରିଦେନି, ଏମା ଗୋ ଗୁଳି ମାରିଦେ, ଏଇଟା ତ ପୁରା କୋଣା କରିଦେନି, ସେଇଠୁ ପାଣି ଟିକେ ପିଇଦେଲି, ମୋର ଜୁହେଁକେ ନେଇଗଲେ ଡେଟ୍ ହେଇଗଲା। କି କିଏ ମାରିଦେଲା ଯେ ଆମେ ତ ଜାଣିନାହିଁ ଆଜ୍ଞା, ଆମେ ତ ସେଇଆଡ଼େ ଅଛୁ, ସେ ଉପର ସାହିରେ ଆମର ଅପୁର ବସ୍ତି, ଏଠି କ୍ୟାମ୍ପ ପାଖରେ ଆମେ ତ ନ ଆମର ହେଲେ ଏଠି କେମିତି ବିଷୟରେ ମାରପିଟ ହେଇକିନି କି ନାଇଁ କିଏ ସେଟା ତ ଜାଣିନାହିଁ ଆଜ୍ଞା, ହେଲେ ବି ଆମେ ଏନା ଖବର ଶୁଣୁଛୁ ସକାଳେ। ଗୁଳିକାଣ୍ଡ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି ପୋଲିସ। ରାଉରକେଲା ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ କରି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ଏବେ ବି ଅଭିଯୁକ୍ତଙ୍କୁ ଧରିବାରେ ଫେଲ୍ ମାରିଛି ପୋଲିସ। ଘଟଣାସ୍ଥଳରୁ ଗୋଟିଏ ଅଫୁଟା ଗୁଳି ସହ ଚାରୋଟି ଖୋକା ଜବତ କରି ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ସାଇଣ୍ଟିଫିକ୍ ଟିମ୍ ଅଧିକାରୀ। ସ୍ପଟରୁ ଫାୟାର କେଟେଜ୍ କେସ୍ ଆଉ ଗୁଳି ମିଳିଛି, ବାକି ଡେଡ୍ ବଡି ଦେଖିଲା ପରେ ଆମେ ତାର ଇଞ୍ଜୁରୀ ଦେଖିକି ଜଣାପଡ଼ିବ କେତେ ରାଉଣ୍ଡ ଫାୟାରିଂ ହେଇଛି କ'ଣ ହେଇଛି ସେଟା ଜଣାପଡ଼ିବ। ତିନିଟା କେଟେଜ୍ କେସ୍ ମିଳିଛି, ଫାୟାର କେଟେଜ୍ କେସ୍ ଗୋଟେ, ଫାୟାର ଗୁଳି ଯେଉଁଟା ଫାୟାର କେଟେଜ୍ ଗୋଟେ ମିଳିଛି। ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏବେ ହତ୍ୟା, ମହିଳାଙ୍କୁ ଏସିଡ୍ ଆକ୍ରମଣ ଭଳି ଜଘନ୍ୟ ଅପରାଧମାନ ସାମ୍ନାକୁ ଆସିବାରେ ଲାଗିଛି। ଏସବୁକୁ ଦେଖିଲେ ରାଜ୍ୟରେ ଯେ ଅପରାଧର ପାରା ବଢ଼ି ଚାଲିଛି ତାହା କହିବା ଭୁଲ ହେବନି। ଏମିତିରେ ରାଜ୍ୟ ସରକାରଙ୍କ ଆଇନକାନୁନ ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ କରିବା ଆରମ୍ଭ କଲେଣି ରାଜ୍ୟବାସୀ। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।